संजय पटनायक को ये ला गाड़ी ता पछु पछु को एसआईटी रो टीम एवं ता पछु पछु को क्राइम ब्रांच रो चारि जणिया टीम वर्तमान एडीजी संजय बा दिन राति पाखा पाखी गोटा बेले पुलिस स्थित माटिया पडा घर जोटा कि झगड़ा सुडंगी रो भड़ा घर थिला सेई स्थान रे रोसे करिया परे चित्र एवं जगा लाइक जो के आसीथिले मतदान शो को सेई स्थान रे ନା ଏଥିରେ ଯାହା ଆମର ସାଇଣ୍ଟିଫିକ୍ ଅଫିସର ବି ଥିଲେ ଆମର ପୂର୍ବ ଆୟୋଗ ଥିଲେ ଏସ୍ ଡି ପି ଓ ସଦର ଯିଏ ଆଗରୁ ତଦନ୍ତ କରୁଥିଲେ ସେ ବି ଥିଲେ ଆମର ଡିଏସ୍ପି ସିବି ସମସ୍ତ ମଧ୍ୟରେ ଯାହା ଯାହା ସ୍ପଟ୍ରୁ ମିଳିଛି ତା'ର ଆନାଲିସିସ୍ କରାଯାଉଛି ଏବଂ ସେଗୁଡ଼ାକର ଯାହା ଯାହା ସାଇଣ୍ଟିଫିକ୍ କ୍ଲୁ ମିଳୁଛି ତା'ର ଏକ୍ଜାମିନେସନ୍ ପରେ ଆମେ ଆହୁରି ଯେଉଁ ସ୍ପଟ୍ ଉପରେ ଅଧିକ ତଥ୍ୟ ପାଇପାରିବୁ ନାଇଁ ସେଟା ଆମର ଆୟୋଗ କରିବେ ସେଟା ମୁଁ କରିବାର ନାହିଁ ସେକେଣ୍ଡ ସ୍ପଟ୍ ନାହିଁ ମୁଁ ଏଇଟାକୁ ହିଁ ଦେଖିବାକୁ ଆସିଥିଲି ଏବେ ଆପଣଙ୍କୁ କୌଣସି ଅଧିକା ଜିନିଷ ମୁଁ କହିବି ନାହିଁ ଆପଣଙ୍କୁ ଅଲରେଡି କହିସାରିଛି ତଦନ୍ତରେ ଅଗ୍ରଗତି ହେଇଛି ତେଣୁ ଆମର ତଦନ୍ତ ସବୁ ଠିକ୍ ଡାଇରେକ୍ସନରେ ଚାଲିଛି ଯେଉଁ ରହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର କରାଯିବା ସହିତ ସମୟ ଲାଗିବ ଏବଂ ସମୟ ଅନୁସାରେ ସମସ୍ତ ଯେଉଁ ପଠାଯିବା ସହିତ